ଆଜିର ଏ ପ୍ରେସ୍ ମିଟ୍ କରିବାର ଆବଶ୍ୟକତା ଏଇଥିପାଇଁ ଅନୁଭବ କରାଗଲା ଯେ ନବରଙ୍ଗପୁର ଜିଲ୍ଲା ଗଠନ ହେବାର 1992 ଆଜି ପର୍ଯ୍ୟନ୍ତ ଇଏ ପ୍ରାୟ 32 ବର୍ଷ ହେଇଗଲା। 32 ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ପ୍ରଗତି ଏବଂ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ତାକୁ ଆହୁରି ପ୍ରୋତ୍ସାହିତ କରିକି ଉତ୍ସାହିତ କରିବା ପାଇଁ ଏକ ଉଦ୍ୟମ SLN ପବ୍ଲିକ୍ ସ୍କୁଲ ତରଫରୁ ବା ଚେପି ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହି ଦୃଷ୍ଟିକୋଣରୁ ଯେ ଅନ୍ତତଃ ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଉମରକୋଟ ଅଞ୍ଚଳ ଗୋଟେ ଏଜୁକେସନାଲ ହବ୍ ହିସାବରେ ତିଆରି ହେବାକୁ ଯାଉଛି, ଯେଉଁଥିରେ ପିଲାମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହର ସଂଖ୍ୟା ଟିକେ ବୃଦ୍ଧି ପାଉଛି। ଆମର କ'ଣ କହୁଛି ଯେ ଆଜି ସମଗ୍ର ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସବୁଠୁ ବ୍ୟାକୱାର୍ଡ଼ ଅଛୁ ଆମେ ସାକ୍ଷରତା କ୍ଷେତ୍ରରେ, ଯେଉଁଠିକି ଝିଅମାନଙ୍କ ସଂଖ୍ୟା ବା ଲେଡ଼ିଜ୍ମାନଙ୍କର ବା ଗାର୍ଲସ୍ମାନଙ୍କର ପରସେଣ୍ଟେଜ୍ ହେଉଛି ମାତ୍ର 32% ବୋଧହୁଏ, ଏବଂ ପୁଅମାନଙ୍କ ସଂଖ୍ୟା ପାଠ ପଢ଼ିବାରେ ସାକ୍ଷରତାରେ ସେମାନଙ୍କର ତ 52 ନା କେତେ ପରସେଣ୍ଟ ଆମେ ଅଛୁ, ସବୁଠୁ ଲୋଏଷ୍ଟ ଇନ୍ ଦି ଷ୍ଟେଟ୍ ଅଫ୍ ଓଡ଼ିଶା। ସୋ ଏଭଳି କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏକ ଟ୍ରଷ୍ଟ ଗଠନ କରାଯାଇଛି ଜେପି ଏଜୁକେସନାଲ ଟ୍ରଷ୍ଟ ନାଁରେ। ସେଥିରେ ଆମେ କିଛି ମେଧାବୀ ଛାତ୍ରମାନେ ଯେଉଁମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ଅଛି, ଯେଉଁମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କିନ୍ତୁ ପଢ଼ିବା ପାଇଁ ତାକୁ ଅର୍ଥ ବାଧକ ହେଉଛି, ତେଣୁ ଜ୍ଞାନୀ ଗୁଣୀ ପିଲାମାନଙ୍କୁ ଚିହ୍ନିବା ତାଙ୍କୁ ଆଗକୁ ଆଣିବା ପାଇଁ ବିଶେଷ କରି ଗରିବ ଆଦିବାସୀ ହରିଜନ ଏବଂ ଯେଉଁମାନେ ରାଜ୍ୟ ସରକାରଙ୍କର ସ୍କୁଲ ଗୁଡ଼ିକରେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପଢ଼ୁଛନ୍ତି ସେଇମାନେ, ପ୍ରାଇଭେଟ ଅନୁଷ୍ଠାନମାନଙ୍କ ପ୍ରତି ଆମେ ସେତେ ଗୁରୁତ୍ୱ ଦେଉନାହୁଁ, କାରଣ ପଇସା ଥିବା ଲୋକ କେବଳ ପ୍ରାଇଭେଟ ସ୍କୁଲରେ ପଢ଼େଇବେ ଏଭଳି ଏକ ଭୁଲ ଧାରଣା ମଧ୍ୟ ଲୋକଙ୍କୁ ଅଛି, ତା ନୁହେଁ। ବର୍ତ୍ତମାନ ସରକାରଙ୍କର ଯେଉଁ ନୀତି ଅଛି RP ଅନୁସାରେ ରାଇଟ୍ ଟୁ ଏଜୁକେସନ୍ ରେ ମଧ୍ୟ ବହୁତ ପିଲାଙ୍କ ସେଥିରେ ଆମେ ପ୍ରାଇଭେଟ ସ୍କୁଲ ଗୁଡ଼ିକ ତାର ସୁଯୋଗ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଜ୍ଞାନୀ ଗୁଣୀ, ତାଙ୍କ ବାପା ମା' ଚାହୁଁଛନ୍ତି ପାଠ ପଢ଼ାଇବା ପାଇଁ କିନ୍ତୁ ଆର୍ଥିକ ସଙ୍କଟ ତାଙ୍କୁ ଏଭଳି ମାନେ କଳାକୃତ କରିଛି ଯେ ସେମାନେ ଶିକ୍ଷାଟାକୁ ଅର୍ଥ ବାଧକ ସୃଷ୍ଟି କରୁଛି, ତାକୁ ତାର ବ୍ୟତିକ୍ରମ କରିବା ପାଇଁ ଏକ ଟ୍ରଷ୍ଟ ଗଠନ କରାଯାଇଛି, ଏବଂ ଟ୍ରଷ୍ଟ ଜରିଆରେ ଆମେ କିଛି ଜ୍ଞାନୀ ଗୁଣୀ ପିଲାମାନେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ପଢ଼ିବାରେ ସେମାନଙ୍କୁ ବାଧକ ସୃଷ୍ଟି ହେଉଛି ସେମାନଙ୍କୁ ଆମେ ଉତ୍ସାହିତ କରିବୁ ଏବଂ ପ୍ରୋତ୍ସାହିତ କରିବା ପାଇଁ ଜେପି ଟ୍ରଷ୍ଟ ତରଫରୁ ବ୍ୟବସ୍ଥା କରାଯାଉଛି। ଆମେ ଚଳିତ ବର୍ଷ ଠାରୁ ଅନ୍ତତଃ 10ମ ଏବଂ 11ମ ଏବଂ 12ମ ଶ୍ରେଣୀ ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଇ ଚଳିତ ବର୍ଷ ଠାରୁ ପ୍ରତ୍ୟେକ ବର୍ଷ ଜେପି ଟ୍ରଷ୍ଟ ନାଁରେ ତାଙ୍କର ପଢ଼ା ଖର୍ଚ୍ଚ, ତାଙ୍କର ଡ୍ରେସ୍, ତାଙ୍କର ବହି ଖର୍ଚ୍ଚ ଏ ସମସ୍ତ ଦାୟିତ୍ୱ ମିନିମମ୍ କେତେଟା ପିଲା ଆମେ କରୁଛୁ, ଛଅଟା ପିଲା ଆମେ ଚଳିତ ବର୍ଷ ଠାରୁ 6ଟି ପିଲାଙ୍କର 11 ଏବଂ 12 କ୍ଲାସ୍ ମାନେ ପ୍ଲସ୍ ଟୁ ମାନେ 11 ଏବଂ 12 ପାଇଁ 2 ବର୍ଷ ଧରି ସେମାନଙ୍କର ଅର୍ଥ ଯାହା ଆବଶ୍ୟକ ପଡ଼ୁଥିବ ତାକୁ ବହନ କରିବ ଜେପି ଟ୍ରଷ୍ଟ, ଏବଂ ସେମାନଙ୍କୁ ଅନ୍ତତଃ ତାଙ୍କ ପାଠପଢ଼ା ସରିବା ପର୍ଯ୍ୟନ୍ତ ଏଇ 2 ବର୍ଷ ଅନ୍ତତଃ ପଢ଼ିବା ପାଇଁ ଆମେ ଅର୍ଥର ବ୍ୟବସ୍ଥା କରିବୁ, ସେଥିପାଇଁ ଜେପି ଟ୍ରଷ୍ଟ ତରଫରୁ ଏ ଆଲୋଚନା ହେଇଛି ଏବଂ ନିଷ୍ପତ୍ତି ମଧ୍ୟ ହେଇଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଉମରକୋଟ ଅଞ୍ଚଳ ବ୍ୟାକୱାର୍ଡ଼ ବୋଲି ଯେଉଁ ଲୋକଙ୍କର ଗୋଟେ ଧାରଣା ଥିଲା, ଆମେ ବ୍ୟାକୱାର୍ଡ଼ରୁ ଅନ୍ତତ ଉନ୍ନତ ବିକଶିତ ବିକାଶ କରୁଛି, ଦେଶ ପ୍ରଗତି କରୁଛି, ରାଜ୍ୟ ବିକାଶ କରୁଛି, ଏସବୁ ଦୃଷ୍ଟିକୋଣରୁ ଆମେ ଆମ ପିଲାମାନଙ୍କୁ ଅନ୍ତତ ଭଲ ଜ୍ଞାନ ବୁଦ୍ଧି ଥିବା ପିଲାମାନେ ପଇସାର ବାଧକ ସୃଷ୍ଟି ନ ହଉ, ପଇସା ତାଙ୍କୁ ଅନ୍ତତ ତାଙ୍କର
ଜ୍ଞାନ ଗରିମାକୁ ରୋକାବଟ ନ କରୁ, ବନ୍ଦ ନ କରିଦେଉ, ସେଇଥିପାଇଁ ଜେପି ଟ୍ରଷ୍ଟ ତାର କିଛି ଗୁଣିଚି ମୂଷା ଭଳି କିଛି ସାହାଯ୍ୟ କରିବା ପାଇଁ ଆଜି ଆଗଭର ହେଇଛି, ଏବଂ ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆମର ଜେପି ଟ୍ରଷ୍ଟ ତରଫରୁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଏକ ସ୍ପଷ୍ଟ ସୂଚନା ଆପଣମାନଙ୍କ ଜରିଆରେ ଦେବା ପାଇଁ ଆଜିର ଏ ପ୍ରେସ୍ ମିଟ୍ କରାଯାଇଛି।